शरणं गच्छामि। ସଂସ୍କୃତିର ସ୍ୱାକ୍ଷର ଓଡ଼ିଶା, ଶିକ୍ଷାର ଗନ୍ତାଘର, ପରମ୍ପରାର ହସ୍ତାକ୍ଷର, ଯାହାର ଅନନ୍ୟ ଉଦାହରଣ ହେଉଛି ଉଦୟଗିରି। ଆମ ସଭ୍ୟତା, ସଂସ୍କୃତି, ପରମ୍ପରାର ଉଦୟ କ୍ଷେତ୍ର ଉଦୟଗିରି। ବୌଦ୍ଧିକ ଚିନ୍ତା ଓ ଚେତନାର ଅଭ୍ୟୁଦୟରେ ଏ କ୍ଷେତ୍ରର ମହାତ୍ମ୍ୟ ଓ ମହାନତା ସ୍ପଷ୍ଟ। ପର୍ଯ୍ୟଟନ କ୍ଷେତ୍ରରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରେ। ଓଡ଼ିଶାର ହୀରକ ତ୍ରିଭୁଜ ଉଦୟଗିରି, ଲଳିତଗିରି ଏବଂ ରତ୍ନଗିରି। ଏହି ହୀରକ ତ୍ରିଭୁଜର ମୁଖ୍ୟ ବାହୁ ହେଉଛି ଉଦୟଗିରି। ସୂର୍ଯ୍ୟୋଦୟ ପରି ଏଇଠି ହିଁ ହୋଇଥିଲା ବୌଦ୍ଧ ସଂସ୍କୃତିର ଅନନ୍ୟ ଉଦୟ। କେବଳ ବୌଦ୍ଧିକ ଚିନ୍ତା ଚେତନାରେ ସୀମିତ ନ ରହି ଚାଲିଥିଲା ଶିକ୍ଷାର ଶାଖା ବିତରଣ। ଆଧ୍ୟାତ୍ମିକତା ସହ ଶିକ୍ଷାର ଆଧାର ହିଁ ଥିଲା ଉଦୟଗିରିର ବିଶେଷ ବିଶେଷତ୍ୱ। ଛାତ୍ରଛାତ୍ରୀଙ୍କ ଜୀବନକୁ ପୁଷ୍ପମୟ କରିବା ଉଦ୍ଦେଶ୍ୟରେ ଏହି ମାଟିରେ ହିଁ ଗଢ଼ି ଉଠିଥିଲା ପୁଷ୍ପଗିରି ବିଶ୍ୱବିଦ୍ୟାଳୟ। ଶିକ୍ଷା, ସଂସ୍କାର, ଆଧ୍ୟାତ୍ମିକତା ସାଙ୍ଗକୁ ଜୀବନ ଦର୍ଶନର ମଣିଷ ତିଆରି କାରଖାନା ସାଜିଥିଲା ପୁଷ୍ପଗିରି ବିଶ୍ୱବିଦ୍ୟାଳୟ। କେବଳ ଭାରତ ନୁହେଁ, ଜ୍ଞାନର ପରିସୀମା ବୃଦ୍ଧି କରିବାକୁ ଦେଶର ସୀମା ଡେଇଁ ବିଦେଶରୁ ଆସୁଥିଲେ ଛାତ୍ରଛାତ୍ରୀ। ବିଭିନ୍ନ ଦେଶରୁ ପ୍ରାୟ 10,000 ବୌଦ୍ଧ ଧର୍ମାବଲମ୍ବୀଙ୍କ ଶିକ୍ଷା ଠିକଣା ପାଲଟିଥିଲା ଏହି ଉଦୟଗିରି। ଶିକ୍ଷାର ଶିଖା ଏତେ ପ୍ରଖର ଥିଲା ଯେ କୌଣସି ପ୍ରକାରର ପ୍ରତିବନ୍ଧକ ଛାତ୍ରଛାତ୍ରୀଙ୍କୁ ଅଟକେଇ ପାରିନଥିଲା। ସ୍ଥଳପଥରେ ଯାତାୟାତର ସୁବିଧା ସୁଯୋଗ ନଥିବା ହେତୁ କେଲୁଅ ନଦୀ ଦେଇ ଜଳପଥରେ ଆସୁଥିଲେ ଛାତ୍ରଛାତ୍ରୀ। ଉଦୟଗିରିର ସ୍ପର୍ଶରେ କେଲୁଅ ନଦୀ ବି ପାଲଟି ଯାଇଥିଲା ବୌଦ୍ଧିକ ଚିନ୍ତା ଚେତନାର ଚାଟଶାଳୀର ବାଟ। ଶିକ୍ଷା, ସଂସ୍କାର, ଆଧ୍ୟାତ୍ମିକତା ସାଙ୍ଗକୁ ଜୀବନ ଦର୍ଶନର ମଣିଷ ତିଆରି କାରଖାନା ସାଜିଥିଲା ପୁଷ୍ପଗିରି ବିଶ୍ୱବିଦ୍ୟାଳୟ। ବୁଦ୍ଧ ଦେବଙ୍କର ପରମ ଶିଷ୍ୟ ଗୁରୁ ପଦ୍ମ ସମ୍ଭବଙ୍କ ଶିକ୍ଷା, ଦୀକ୍ଷା ଓ ପରିନିର୍ବାଣର କ୍ଷେତ୍ର ଏହି ଉଦୟଗିରି। ବୌଦ୍ଧ କୀର୍ତ୍ତିର କୀର୍ତ୍ତନ ସହ ଏ ମହାନ ପୀଠର ମୃଦଙ୍ଗ ବଜାଇବାକୁ ହୋଇଥିଲା ନିଆରା ପ୍ରୟାସ। 2025 ଜାନୁଆରୀରେ ଆୟୋଜନ ହୋଇଥିଲା ଗୁରୁ ପଦ୍ମ ସମ୍ଭବ ସମ୍ମାନ ସମାରୋହ। 17ଟି ଦେଶରୁ ହଜାର ହଜାର ବୌଦ୍ଧ ଭିକ୍ଷୁ ଏ ସମାରୋହରେ ଯୋଗଦେଇ ଉଦୟଗିରିରେ କରିଛନ୍ତି କୀର୍ତ୍ତିରାଜିର ଅଭ୍ୟୁଦୟ। ଉଦୟଗିରି ହିଁ ବୌଦ୍ଧ ସଂସ୍କୃତିର ନିଆରା ଉଦୟ ପୀଠ। ଆସନ୍ତୁ, ଉଦୟଗିରିର କୀର୍ତ୍ତିରାଜିକୁ ଦର୍ଶନ କରିବା ସହ ଆମ ଚିନ୍ତା ଚେତନାର ଉଦୟ ପୀଠରେ ନିଜ ଜ୍ଞାନର କିରଣକୁ ଆହୁରି ପ୍ରଖର କରିବା। ଆପଣଙ୍କ ଅପେକ୍ଷାରେ ମୁଣ୍ଡ ଟେକି ଛିଡ଼ା ହୋଇଛି ଆପଣଙ୍କ ଉଦୟଗିରି।